ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ ବର୍ତ୍ତମାନ ଆମ ଡଲି କେମିତି ସଜେଇ ହେଉଛନ୍ତି। ହଜୋ ବାଜୋ ହଉ ନାହିଁ। ତାଙ୍କ ଆସିଷ୍ଟାଣ୍ଟ ଏଠି ଛିଡ଼ା ହେଇଛନ୍ତି ଆସିଷ୍ଟାଣ୍ଟ। ଆଉ ଏଇଟା ଗୋଟେ ଆସିଷ୍ଟାଣ୍ଟ କେଟ କରେ ଭାଇ, ଏଇଟା ଏଇଟା ସେଇଟା ମୋର ବଏଫ୍ରେଣ୍ଡ ବଏଫ୍ରେଣ୍ଡ ନା ତମର? ଲୁମ୍ବା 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 ଚଲ ଭାତ ଖାଇବେ, ଚା ଭୋଗ ହେଇଗଲା। ଆଇ ଲଭ୍ ୟୁ। ତ ବର୍ତ୍ତମାନ ଆମେ ବହୁତ ଭାତ ଖାଇବୁ, ମୁଁ ଗାଧେଇ ସାରେ। ଫ୍ୟାଣ୍ଟ ଦେବି ନା ଫ୍ୟାଣ୍ଟ? ଏଇଟା ଦେଖ ତମ ଲଙ୍ଗଳା ଫ୍ୟାନ୍ ବାହାରେ ଖାଇବେ ନା? ହଁ ଚା, ସୁଇଚ୍ଟା ଦେଇଦିଏ। ମୋର ମଲା ଫ୍ୟାନ୍ଟା କେମିତି ଘୁରୁଛି, ବେ ବୋତଲ ପାଣି ପଡ଼ିଯାଉ। ଏଇଟା ନେଇଯା, ଏଇଟା ନେଇଯା, ଏ ବୋତଲ ନେଇଯା, ଆବେ ଯାବେ। ବର୍ତ୍ତମାନ ଦିଟା ଆମ୍ବ କାଟିବା। ଗୋଟେ ଜାଗାରେ ତାପା ହେଇଗଲା ନଙ୍କା ଗୁଡ଼ା, ନା ଥାଉ ହେଇଯିବ। ଏକ ତେରା ଦୋ ମେରା, ତୁ ଟିକେ ବେଶୀ ଆମ ଖାଇଲା ବେଳ ଗୁଡ଼ା, ମୁଁ କମ୍ ଖାଇମି। ଏଇଟା ଆଉ ଭାଗ ବେଶୀ, ମୋର ଭାଗ କମ୍। ଆଜି ଆମର ଆଇଟମ୍ ହେଇଛି ଦୁଇଟା ଗିନାର ତରକାରୀ। ଏଇଟା ଏଇଟା କିସ ତରକାରୀ? ଦୁଇଟା ଗିନାର, ଦୁଇଟା ଗିନା କେମିତି ଦେଇଛି ତା ପ୍ଲେଟ୍? ଏଇଟା ହେଉଛି ଆମର ଗେଣ୍ଡା ସହିତ ପିଣ୍ଡାର, ଗେଣ୍ଡା ସହିତ ପିଣ୍ଡାର ତରକାରୀ ଆମର ଦେଖନ୍ତୁ। ଆଉ ଏଇଟା ହେଉଛି ଡାଲି ପପିଆ, ତାଙ୍କେ ତ ଖାଇସାରିଲେଣି ଆଉ। କଞ୍ଚା ଲଙ୍କା ଆଣ ସେଠି ଅଛି, ଖାଇବେ ଅଣ୍ଡା ଆବେ ଅଣ୍ଡା କେଲା କେଲା ଖାଇଦେଲ ନା? ଦେଖିଏ ଇଏ କଞ୍ଚା ମାରିଛେ ହେ ବି ଆମେ ଖାଇବା।
¿Qué es lo que voy a hacer? ¿Qué es lo que voy a hacer?